ହାଏ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଯେଉଁ ସ୍କୁଲ ମିଶ୍ରଣକୁ ନେଇ ଆପଣଙ୍କର ବିଭିନ୍ନ ପ୍ରକାର ଉତ୍ତେଜନା ଦେଖାଯାଉଥିଲା, ତ ସେଇ ଉତ୍ତେଜନାର ଆପଣଙ୍କର ରେଜଲ୍ଟ ଆଜି ଆସି ପହଞ୍ଚିଛି। ତ ଆପଣଙ୍କର ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି ଯେ ସ୍କୁଲ ମିଶ୍ରଣ ନିଷ୍ପତ୍ତିକୁ ଆପଣଙ୍କର ବଦଳାଗଲା। ତ ଆପଣଙ୍କର 15ରୁ କମ୍ ପିଲା ଥିବା ସ୍କୁଲର ମିଶ୍ରଣ ହେବ, 20ରୁ ଯେଉଁଠି ଆପଣଙ୍କର କମ୍ ଥିବା ସ୍କୁଲ ଆଉ ମିଶ୍ରଣ ହେବ ନାହିଁ। ତ ତା ସହିତ ଆପଣଙ୍କର ଯେଉଁ ସ୍କୁଲ ମିଶ୍ରଣକୁ ଆପଣଙ୍କର କ'ଣ ଗାଇଡ଼ଲାଇନ୍ସ ଆଉ କ'ଣ ସୂଚନା ଦେଇଛନ୍ତି ମନ୍ତ୍ରୀ ତାହା ଏହି ଭିଡ଼ିଓରେ ଦେଖିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଓଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତା ସହିତ ଟିଚର୍ ରିଲେଟେଡ଼, ସ୍କୁଲ ରିଲେଟେଡ଼ ନ୍ୟୁଜ୍ ସବୁ ଏହି ଚ୍ୟାନେଲରୁ ପାଇପାରିବେ। ତ ଚାଲନ୍ତୁ ଦେଖିନେବା ଯେଉଁ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସ୍କୁଲ ମିଶ୍ରଣର ଯେଉଁ ପରିବର୍ତ୍ତନକୁ ନେଇ କ'ଣ ସୂଚନା ଦେଇଛନ୍ତି ତାହା ଦେଖିନେବା। ତ ଦେଖନ୍ତୁ ଏଥିରେ ଲେଖା ହେଇଛି, ବଦଳିଲା ସ୍କୁଲ ମିଶ୍ରଣ ନିଷ୍ପତ୍ତି, 20ରୁ ନୁହେଁ 15ରୁ କମ୍ ପିଲା ଥିବା ସ୍କୁଲରେ ହେବ ମିଶ୍ରଣ। ତ ରାଜ୍ୟରେ ସ୍କୁଲ ମିଶ୍ରଣ ନିଷ୍ପତ୍ତିକୁ ବଦଳାଇଛନ୍ତି ରାଜ୍ୟ ସରକାର, ସିଡ୍ୟୁଲ ଏରିଆରେ ସ୍କୁଲ ନିଷ୍ପତ୍ତି ବଦଳାଇଛନ୍ତି ସରକାର, ଯାହାଫଳରେ 20 ନୁହେଁ ଏଣିକି 15ରୁ କମ୍ ପିଲା ଥିବା ସ୍କୁଲରେ ମିଶ୍ରଣ ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ଅର୍ଥାତ୍ ଆପଣଙ୍କର ଯେଉଁ ସ୍କୁଲରେ 20ରୁ କମ୍ ପିଲା ଅଛନ୍ତି ସେ ସ୍କୁଲଗୁଡ଼ିକ ଏବେ ଆଉ ଆପଣଙ୍କର ମିଶ୍ରଣ ହେବ ନାହିଁ। ତ ଯେଉଁ ସ୍କୁଲରେ ଆପଣଙ୍କର 15ରୁ କମ୍ ପିଲା ଥିବେ ସେହି ସ୍କୁଲଗୁଡ଼ିକ ଆପଣଙ୍କର ମିଶ୍ରଣ ହେବ। ତ ସିଡ୍ୟୁଲ ଏରିଆରେ ଏଭଳି ପାଖାପାଖି 3000 ସ୍କୁଲ ରହିଛି ବୋଲି ସୂଚନା ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଏଥିସହିତ ଆଜି ବିଧାନସଭାରେ ସ୍କୁଲ ବନ୍ଦ ନିଷ୍ପତ୍ତିକୁ ନେଇ ବିରୋଧୀଙ୍କ ହଟ୍ଟଗୋଳ ପରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଉତ୍ତର ରଖି କହିଥିଲେ ଯେ ଉଦ୍ଦେଶ୍ୟମୂଳକ ଭାବେ ସରକାର ସ୍କୁଲ ବନ୍ଦ କରିନାହାନ୍ତି, ଆଇନ ବାହାରକୁ ଯାଇ କୌଣସି କାର୍ଯ୍ୟ କରାଯାଇ ନାହିଁ, ଛୋଟ ଛୋଟ ସ୍କୁଲକୁ ଏକତ୍ରୀକରଣ କରି ବୃହତ ସ୍କୁଲ କରାଯାଇପାରିଲେ ଶୈକ୍ଷିକ ବାତାବରଣ ଓ ଗୁଣାତ୍ମକ ଶିକ୍ଷା ବୃଦ୍ଧି ପାଇପାରିବ। ବର୍ତ୍ତମାନ ବିଦ୍ୟାଳୟ ସଂଖ୍ୟା ହେଉଛି 66594। ତ ସବୁ ଛାତ୍ରଛାତ୍ରୀଙ୍କୁ କିପରି ଶ୍ରେଣୀଗୃହ ଯୋଗାଇ ଦିଆଯାଇପାରିବ, ଏହାସହ କିପରି ଶ୍ରେଣୀ ଶିକ୍ଷକ ଦିଆଯିବ ତାହା ସରକାରଙ୍କ ମୂଳ ଉଦ୍ଦେଶ୍ୟ ବୋଲି ମନ୍ତ୍ରୀ କହିଛନ୍ତି। ସ୍କୁଲ ଏକତ୍ରୀକରଣ କଲେ ଗୋଟିଏ ସ୍ଥାନରେ ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷା ପ୍ରଦାନ କରାଯାଇପାରିବ, ଲିଖିତ ଭାବେ ଜଣାଇଲେ ଯେଉଁ ସ୍କୁଲର ସମସ୍ୟା ରହିଛି ସମାଧାନ କରାଯିବ ବୋଲି ମନ୍ତ୍ରୀ ସମୀର ଦାସ କହିଛନ୍ତି। ବିଧାନସଭାରେ ଉତ୍ତର ରଖି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଆହୁରି ମଧ୍ୟ କହିଛନ୍ତି ଯେ ରାଜସ୍ଥାନ ଓ ଝାଡ଼ଖଣ୍ଡ ଭଳି ଓଡ଼ିଶାରେ ପଦକ୍ଷେପ ନିଆଯାଇଛି, ଗୋଟିଏ ଜାଗାରେ ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷା ପ୍ରଦାନ କରିବା ଆମର ଉଦ୍ଦେଶ୍ୟ। ତ ଯେଉଁ ଜାଗାରେ ଆପଣଙ୍କର ମିଶ୍ରଣ ପୂର୍ବରୁ ମଧ୍ୟ ବହୁତ ଗୁଡ଼ିଏ ସ୍କୁଲ ହେଇଛି, ପ୍ରାଥମିକ ଏବଂ ମାଧ୍ୟମିକ ସ୍କୁଲ ମିଶିଯାଇଛି, ତ ଦେଖିବାକୁ ଗଲେ ଆପଣଙ୍କର ମ୍ୟାକ୍ସିମମ୍ ସ୍କୁଲରେ ପ୍ରୋବ୍ଲେମ୍ ରହିଛି। ତ ଯେଉଁ ସ୍କୁଲଗୁଡ଼ିକରେ ଆପଣଙ୍କର ପ୍ରୋବ୍ଲେମ୍ ରହିଛି ମନ୍ତ୍ରୀ କହିଛନ୍ତି ଯଦି ଆପଣମାନେ ଲିଖିତ ଭାବେ ଜଣାଇବେ ତେବେ ତା'ର ସମାଧାନ ନିଶ୍ଚିତ ଭାବେ ମନ୍ତ୍ରୀ କରିବେ ବୋଲି କହିଛନ୍ତି। ତା ସହିତ ଦେଖନ୍ତୁ, ଏବେ ରାଜ୍ୟରେ 14,382 ସ୍କୁଲରେ 40ରୁ କମ୍ ଛାତ୍ରଛାତ୍ରୀ ଅଛନ୍ତି, ସେଥିରୁ 7722 ସ୍କୁଲକୁ ମିଶ୍ରଣ ପାଇଁ ପ୍ରକ୍ରିୟା କରାଯାଇଛି। ତ 7722 ସ୍କୁଲକୁ ମିଶ୍ରଣ ପାଇଁ ପ୍ରକ୍ରିୟା କରାଯାଇଛି। ଅନୁସୂଚିତ ଅଞ୍ଚଳରେ 25 ଓ ଅଣଅନୁସୂଚିତ ଅଞ୍ଚଳରେ 40 ପିଲା ରହିବା କଥା, ପିଲା ସଂଖ୍ୟା ଏଥିରୁ କମ୍ ହେଲେ ସ୍କୁଲ ବନ୍ଦ କରାଯାଇପାରିବ, ଛୋଟ ଛୋଟ ସ୍କୁଲର ଏକତ୍ରୀକରଣ ହେଲେ ଶିକ୍ଷାର ମାନ ବଢ଼ିବ। ତ ଆପଣଙ୍କର ଯେଉଁ 14,382 ସ୍କୁଲରେ 40ରୁ କମ୍ ଛାତ୍ରଛାତ୍ରୀ ଅଛନ୍ତି, ତ ସେଥିରୁ ଆପଣଙ୍କର 7722 ସ୍କୁଲକୁ ମିଶ୍ରଣ ପାଇଁ ଆପଣଙ୍କର ଯୋଜନା କରାଯାଉଥିଲା। ଅନୁସୂଚିତ ଅଞ୍ଚଳରେ 25 ଆଉ ଅଣଅନୁସୂଚିତ ଅଞ୍ଚଳରେ 40 ପିଲା ରହିବା କଥା, ତ ପିଲା ସଂଖ୍ୟା କମ୍ ହେଉଥିବାରୁ ସ୍କୁଲ ବନ୍ଦ କରାଯିବା ପାଇଁ ଆପଣଙ୍କର ଯୋଜନା କରାଯାଇଥିଲା ବୋଲି ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ତ ଆଉ କହିଛନ୍ତି ଯଦି ଛୋଟ ଛୋଟ ସ୍କୁଲର ଏକତ୍ରୀକରଣ ହୁଏ ତେବେ ଶିକ୍ଷାର ମାନ ବଢ଼ିବ। ରାଜ୍ୟରେ 7772 ସ୍କୁଲ ବନ୍ଦ ପାଇଁ ସରକାର ଯୋଜନା କରିଛନ୍ତି, ଏହି ସ୍କୁଲର ପିଲାଙ୍କ ଯାତାୟାତ ପାଇଁ ମଧ୍ୟ 300 କୋଟି ଟଙ୍କା ବରାଦ ହୋଇଛି। ରାଜ୍ୟର 6048 ସ୍କୁଲରେ 20ରୁ କମ୍ ପିଲା ପଢ଼ୁଛନ୍ତି,
1724 ସ୍କୁଲରେ 25 କମ୍ ପିଲା ପଢ଼ୁଥିବାରୁ ଏକତ୍ରୀକରଣ ହେଉଛି ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ତେବେ ଆପଣଙ୍କର ଯେଉଁ 7722 ସ୍କୁଲ ଯେଉଁ ମିଶ୍ରଣ ହେବାର ଥିଲା ତାହା ଆପଣଙ୍କର ବଦଳିଗଲା। ଆପଣଙ୍କର ଏବେ 20 ନୁହେଁ 15 କମ୍ ପିଲା ଥିବା ସ୍କୁଲଗୁଡ଼ିକ ମିଶ୍ରଣ ହେବ, ଯାହାକି ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା ଅନୁଯାୟୀ ପାଖାପାଖି 3000 ଏଇଭଳି ସ୍କୁଲ ଅଛି ଯେଉଁଗୁଡ଼ିକ ଆପଣଙ୍କର ମିଶ୍ରଣ କରାଯିବ। ତ ଏଇ ଥିଲା ଆପଣଙ୍କର ଲେଟେଷ୍ଟ ଇନଫର୍ମେସନ, ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ ଦେଇପାରିଛି। ଆଜିକା ପାଇଁ ଭିଡ଼ିଓଟି ଏଇଠି ଶେଷ କରୁଛି, ନେକ୍ସଟ ଭିଡ଼ିଓ ଦେଖାହେବା, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।